subscribe our channel BTV Odia and don't forget to press bell icon. ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ତାର ରଣନୀତି ପ୍ରସ୍ତୁତ କରିଛି। ଏଥିପାଇଁ ଦଳ ତରଫରୁ ଛଅ ଜଣ ବରିଷ୍ଠ ନେତାଙ୍କୁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 7ଟି, ନିରଞ୍ଜନ ପୂଜାରୀଙ୍କୁ 4ଗୋଟି, ବିକ୍ରମ କେଶରୀ ଆରୁଖଙ୍କୁ 5ଟି, ଦେବୀପ୍ରସାଦ ମିଶ୍ରଙ୍କୁ 6ଗୋଟି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ 6ଗୋଟି ଏବଂ ମହେଶ୍ୱର ମହାନ୍ତିଙ୍କୁ 2ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଉଭୟ ନୂଆ ଓ ପୁରୁଣା ନେତାମାନଙ୍କୁ ଭରସା କରି ଦଳ ଦାୟିତ୍ୱ ଦେଇଛି। ପୂର୍ବ ତାଲିକାକୁ ଅଳ୍ପ ଅଦଳ ବଦଳ କରିଥିବା ସୂଚନା ମିଳିଛି। ସେହିପରି ଅଟଳ ସବ୍ୟସାଚୀ ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ର ସାରଥୀ ବେହେରାଙ୍କୁ 2ଟି ଲେଖାଏଁ ଜିଲ୍ଲାର ଦାୟିତ୍ୱରେ ନିୟୋଜିତ କରାଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳର ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀ ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିର ଦାୟିତ୍ୱ ପାଇଛନ୍ତି। ବିକ୍ରମ କେଶରୀ ଆରୁଖଙ୍କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ରାୟଗଡ଼ା ଦାୟିତ୍ୱ ଦିଆଯାଇଛି। ଦେବୀପ୍ରସାଦ ମିଶ୍ରଙ୍କୁ ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ପୁରୀ ଏବଂ ବୌଦ୍ଧ ଜିଲ୍ଲା ଦାୟିତ୍ୱ ମିଳିଛି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରର ଦାୟିତ୍ୱ ମିଳିଥିବା ବେଳେ ମହେଶ୍ୱର ମହାନ୍ତିଙ୍କୁ କେନ୍ଦୁଝର ଏବଂ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି।